ନମସ୍କାର, ଆପଣମାନଙ୍କୁ ମାଲିର କହେ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିତିରି କଥାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ କଥା ଜାଣିବା ଯେ 2024 ବିଧାନସଭା ନିର୍ବାଚନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ସମସ୍ତ ଯୋଜନା କରିଚାଲିଛନ୍ତି ଏବଂ କାହିଁକି ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଏତେ ଆତୁର, ଯେପରିକି ସେ ମେଣ୍ଟ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି, ତା ବିଷୟରେ ଜାଣିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମିତି ଜଣେ ମୁଖ୍ୟମନ୍ତ୍ରୀ, ଯିଏକି ତାଙ୍କର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ, କାହାକୁ ମଧ୍ୟ ଛାଡ଼ିବା ପାଇଁ ସେ କେବେ ମଧ୍ୟ ପ୍ରସ୍ତୁତ ନାହାନ୍ତି। ଏହାର ଉଦାହରଣ, ଯେତେବେଳେ ବିଜୁ ଜନତା ଦଳ ପ୍ରତିଷ୍ଠା କରାଗଲା, ଜନତା ଦଳ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅନ୍ତେ ଜନତା ଦଳର ତାଙ୍କର ଯେଉଁ ସହକର୍ମୀ ଥିଲେ, ଯଥା ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ପ୍ରସନ୍ନ ପାଟଶାଣୀ ଏବଂ କମଳା ଦାସ, ଏଇ ନେତୃବୃନ୍ଦ ଚିନ୍ତା କଲେ ଯେ ଓଡ଼ିଶାରେ ବିଜୁବାବୁଙ୍କ ନାମକୁ ରଖି ରାଜନୀତି କରିବାକୁ ହେଲେ ତାଙ୍କର ପୁତ୍ର ନବୀନ ପଟ୍ଟନାୟକକୁ ଆମେ ଆଣିବାକୁ ପଡ଼ିବ। ଏବଂ ସେ ଆମେରିକାରେ ରହୁଥିଲେ, ଆମେରିକାରେ ତାଙ୍କୁ ଓଡ଼ିଶାକୁ ଅଣାଗଲା ଏବଂ ବିଜୁ ଜନତା ଦଳ ପ୍ରତିଷ୍ଠା କରାଯାଇ ଓଡ଼ିଶାର ପ୍ରଗତି ଏବଂ ବିଜୁ ପଟ୍ଟନାୟକ ସ୍ୱପ୍ନ ପୂରଣ ନାମରେ ରାଜନୀତି ଆରମ୍ଭ କରାଯାଇଥିଲା। ମାତ୍ର ସେ ସମୟରେ ବିଜୁବାବୁଙ୍କ ପୂର୍ବତନ ପରାମର୍ଶଦାତା ପ୍ୟାରୀମୋହନ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ପରାମର୍ଶଦାତା ଭାବରେ ରଖିଥିଲେ ଏବଂ କାଳେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଏବଂ ଜନତା ଦଳର ବରିଷ୍ଠ ସହକର୍ମୀ ଯିଏ ବିଜୁ ପଟ୍ଟନାୟକଙ୍କର ଥିଲେ, କାଳେ ସେମାନେ ତାଙ୍କର ବାଟରେ କଣ୍ଟା ହେବେ ବା ତାଙ୍କ ପଦବୀରେ କଣ୍ଟା ହୋଇପାରନ୍ତି, ସେମାନଙ୍କୁ ଏପରି ଭାବରେ ତାଙ୍କ ପକ୍ଷ ଛେଦନ କଲେ ଏବଂ ଦଳରୁ ବିତାଡ଼ିତ କରି ରାଜନୈତିକ କ୍ୟାରିୟରକୁ ତାଙ୍କର ଶେଷ କରିଦେଇଥିଲେ, ତାହା ହୁଏତ ଭାରତର କୌଣସି ରାଜନୈତିକ ଇତିହାସରେ ଦେଖିବାକୁ ମିଳେ ନାହିଁ। ଦିଲ୍ଲୀପ ରାୟ, ଯିଏକି ବିଜୁ ପଟ୍ଟନାୟକଙ୍କର ପାଳିତ ପୁତ୍ର ବୋଲି କୁହାଯାଉଥିଲା, ଯାହାଙ୍କ ଅନ୍ତିମ ସମୟରେ ବିଜୁ ପଟ୍ଟନାୟକ ଦିଲ୍ଲୀପ ରାୟଙ୍କ ଘରେ ହିଁ ରହୁଥିଲେ, ତାଙ୍କରି ସହିତ ରହୁଥିଲେ ଏବଂ ଦିଲ୍ଲୀପ ରାୟ ନିଜ ବାପା ଭଳିଆ ସବୁ ପ୍ରକାର ତାଙ୍କୁ ସାହାଯ୍ୟ ସହଯୋଗ ଏବଂ ସେବା ଶୁଶ୍ରୂଷା କରୁଥିଲେ, ତାଙ୍କୁ ପ୍ରଥମେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ ବାହାର କରିଥିଲେ ଏବଂ ବିତାଡ଼ିତ କରିଥିଲେ। ତେବେ ତାଙ୍କର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁ ମୋହ, ତାଙ୍କୁ 2024 ମସିହାରେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାର ପ୍ରବଳ ମୋହ ଯୋଗୁଁ ସେ ଆଜି ମେଣ୍ଟ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ତେବେ ଏକ ଅନ୍ୟ ଏକ କାରଣ ଅଛି, ଯେଉଁଥିପାଇଁ ସେ 2024ରେ ମଧ୍ୟ କିପରି ମୁଖ୍ୟମନ୍ତ୍ରୀ ହେବେ ସେ ସବୁ ଯୋଜନା କରିଚାଲିଛନ୍ତି। ତାର କାରଣ ହେଲା, ଭାରତରେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ଼ ରହିଛି ସିକିମର ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗଙ୍କର। ସେ 24 ବର୍ଷ ଲଗାତାର ମୁଖ୍ୟମନ୍ତ୍ରୀ ଥିଲେ। ନବୀନ ପଟ୍ଟନାୟକ ମଧ୍ୟ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି ଏବଂ ଆଉ ଗୋଟିଏ ଟର୍ମ 2024 ମସିହାରେ ସେ ମୁଖ୍ୟମନ୍ତ୍ରୀ ହେଲେ, ଯାହାକି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଓ ଏହା ଭାରତ ଇତିହାସର ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ଼ ତାଙ୍କ ନାଁରେ ରହିବ। ତେଣୁ ସେ କୌଣସି ପ୍ରକାରେ 2024ରେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ସମସ୍ତ ଯୋଜନା ଏବଂ ସମସ୍ତ ଆୟୋଜନ କରୁଛନ୍ତି।